ବରୀ ବ୍ଲକ ଅନ୍ତର୍ଗତ କୃଷ୍ଣନଗର ଗ୍ରାମରେ ଥିବା ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉଷା ଆଲୋକ ସମ୍ମାନରେ 3 ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଉଷାରାଣୀ ମହାନ୍ତି ଓ ଲୋକନାଥ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଝିଅ ଶାନ୍ତିଲତା ମହାନ୍ତି କୃତି ଛାତ୍ରଛାତ୍ରୀମାନଙ୍କୁ ଉଷା ଆଲୋକ ପୁରସ୍କାର 2023ରେ ସମ୍ବର୍ଦ୍ଧିତ କରିଥିଲେ। କୃଷ୍ଣନଗର ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ସଭାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପାତ୍ର ସଭାପତିତ୍ୱ କରିଥିବା ବେଳେ ଶମ୍ଭୁନାଥ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୁରୁଚରଣ ମହାନ୍ତି ଆଭିମୁଖ୍ୟ ସମ୍ପର୍କିତ ବକ୍ତବ୍ୟ ରଖିଥିଲେ। ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରେ ଗତ ମ୍ୟାଟ୍ରିକ୍ ପରୀକ୍ଷାରେ A1ରେ ପାଇଥିବା 2 ଛାତ୍ରୀ ଏବଂ A2ରେ ପାଇଥିବା ଜଣେ ଛାତ୍ରକୁ ଉଷାଲୋକ ମେଧା ପୁରସ୍କାର ସହିତ ନଗଦ ଅର୍ଥରାଶି ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସ୍କୁଲରେ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନେ ଭଲ ହୁଅନ୍ତୁ। ମୋ ବାପା ଆଉ ମୋ ମା ଉଷାରାଣୀ ମହାନ୍ତି ତାଙ୍କ ନାଁ ପାଇଁ ସ୍ମୃତି ପାଇଁ ଏଇଟାକୁ ଦେଉଛି ଆଉ ସେଥିରେ ସେମାନେ ପ୍ରେରଣା ପାଆନ୍ତୁ ଭଲ ପାଠ ପଢ଼ିବା ପାଇଁ ଏତିକି ଗୋଟେ ଛୋଟିଆ ଉଦ୍ୟମ କରିଛି। ଉଷା ଲୋକ ମେଧା ସମ୍ମାନ, ସେ ସମ୍ମାନରେ ତାଙ୍କର ଇଚ୍ଛା ଅନୁସାରେ ଦାତାଙ୍କର ଇଚ୍ଛା ଅନୁସାରେ ଜଣେ ଛାତ୍ରୀ ଏବଂ ଜଣେ ଛାତ୍ର ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ। ଏହି ପୁରସ୍କାର ଆଜି ସୃଷ୍ଟି ମହାନ୍ତି ଯିଏ 561 ନମ୍ବର ରଖି ଆମର ସର୍ବୋଚ୍ଚ ନମ୍ବର ରଖିଛନ୍ତି ସେ ପାଇବା ପାଉଛନ୍ତି। ମୁଁ ସ୍କୁଲରେ ପଢ଼ି ଆସିଛି, ଏଠାରେ ଛୋଟଟେ ହେଇଥିଲି ବାସ୍ ଲକ୍ଷ୍ମୀ ମ୍ୟାମ୍ ଆସି ସ୍କୁଲରେ ନାଁ ଲେଖି ଦେଇଥିଲେ ଫାର୍ଷ୍ଟ ପ୍ରଥମେ। ତା'ପରେ ମୋ ସାନ ଭଉଣୀ ଭାଇ ଭଉଣୀମାନେ ଏହା କହନ୍ତି ଯେ ମନ ଦେଖି ସେମାନେ ପାଠ ପଢ଼ନ୍ତି, ଯାହାଫଳରେ ଏଇ ଯେଉଁ ଉତ୍ସାହ ଲୋକ ଆମକୁ ଯେଉଁ ମିଳୁଛି ସେମାନେ ହିଁ ପାଇପାରିବେ ଏବଂ ଲାଇଫ୍ରେ ନିଜ ଗୋଲ୍କୁ ସେମାନେ ଆଚିଭ୍ କରିପାରିବେ। ଏହା ହେଉଛି ଆମ ମାଧ୍ୟମ ଯାହାକି ଆମେ ଆମର ଥ୍ରୁରୁ ଆମେ ଆମ ସାନ ଭଉଣୀମାନଙ୍କୁ କେମିତି କହିପାରିବୁ, ସେମାନେ କେମିତି ଆଗରେ ସେମାନେ ତାଙ୍କ ଜୀବନରେ କିଛି କରିପାରିବେ, ତାହା ଗୋଟେ ମାଧ୍ୟମରେ ଆମେ ସେମାନଙ୍କୁ କେମିତି କହିବୁ, ଏହା ଏଇ ଉତ୍ସାହ ଲୋକର ମାଧ୍ୟମ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ଦାସ, ପରିଚାଳନା କମିଟି ସଭାପତି ଗୁରୁଚରଣ ପାଣିଗ୍ରାହୀ, ଉମାକାନ୍ତ ସାମଲ, ଶରତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସ୍ନେହାସୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।